ଭଦ୍ରକ ଜିଲ୍ଲା ଗାନ୍ଧୀ ଶାନ୍ତି ଫାଉଣ୍ଡେସନ ପକ୍ଷରୁ ନାଗରିକତ୍ୱ ସଂଶୋଧନ ବିଲ୍କୁ ତୀବ୍ର ବିରୋଧ କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ପକ୍ଷରୁ ଆଗତ ନାଗରିକତ୍ୱ ସଂଶୋଧନ ବିଧେୟକ ବିଲ୍ ଲୋକସଭାରେ ଗୃହୀତ ହେବା ପରେ ଆଜି ରାଜ୍ୟସଭାରେ ଆଗତ ହେବାକୁ ଥିବାବେଳେ ଏହାକୁ ତୀବ୍ର ବିରୋଧ କରାଯାଇଛି। ଏହି ବିଲ୍ ପାରିତ ହେଲେ ସମଗ୍ର ଦେଶରେ ଅଖଣ୍ଡ ଭାରତ ଖଣ୍ଡ ଖଣ୍ଡ ହେବା ସହ ସମ୍ବିଧାନ ମଧ୍ୟ ନଷ୍ଟ ହୋଇଯିବ ବୋଲି କହିଛନ୍ତି ଗାନ୍ଧୀ ପ୍ରତିଷ୍ଠାନର କର୍ମକର୍ତ୍ତା। ସମଗ୍ର ଭାରତବର୍ଷରେ ମୁସଲମାନମାନଙ୍କୁ ବିରୋଧ କରି ବିତାଡ଼ିତ କରିବା ହେଉଛି ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ତେବେ ଏହି ବିଲ୍କୁ ବିରୋଧ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍। ଯେଉଁ ନାଗରିକ ସଂଶୋଧନ ବିଲ୍ ପାର୍ଲାମେଣ୍ଟରେ ଗତ ଦିନ 9 ତାରିଖ ଦିନ ପାସ୍ ହେଲା, ତାକୁ ବିରୋଧ କରିକି ଆମେ ଆଜି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଆନୁକୂଲ୍ୟରେ ଭଦ୍ରକର ସଚେତନ ନାଗରିକମାନେ ଆଜି ପ୍ରତିବାଦ କରିଛନ୍ତି। ପ୍ରତିବାଦ କରି ତାଙ୍କୁ ଆଜି ମେମୋରାଣ୍ଡମ୍ ଦିଆହେଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ। ଆମେ ଏ ଯେଉଁ ବିଲ୍ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, କାରଣ ଏହା ସମ୍ବିଧାନର ଧାରା 14କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ସମ୍ବିଧାନର ଧାରା 14 କହୁଛି ସମାନ, ସବୁ ଧର୍ମ ସହିତ ସମାନ ଆଖିରେ ଦେଖିବେ, କିନ୍ତୁ ଏ ସଂଶୋଧନ ବିଲ୍ରେ ଆସିଲା ଯେ ଜୈନ ଖ୍ରୀଷ୍ଟିଆନ ଏମାନେ ସମସ୍ତେ ଯେଉଁ ଆସିଛନ୍ତି ଭାରତକୁ ମାଇଗ୍ରେଟ୍ ହେଇକି ସେମାନେ ନାଗରିକତ୍ୱ ହାସିଲ କରିପାରିବେ, କିନ୍ତୁ ମୁସଲମାନମାନେ କରିପାରିବେ ନାହିଁ। ତା ମାନେ ଏହାଦ୍ୱାରା ସମ୍ପୂର୍ଣ୍ଣ ଭାରତର ମୁସଲମାନମାନଙ୍କୁ ମୋତେ ଗୋଟେ ବିଷ ପିଆଇ ଦିଆଗଲା, ଅର୍ଥାତ୍ ଏମାନେ ସମସ୍ତେ ବର୍ତ୍ତମାନ ଅଲଗା ଅଲଗା ହେଇଯିବେ, ଆଉ ଭାରତର ପୁଣି ଥରେ ଯେମିତି ଭାରତ ଅଖଣ୍ଡ ଭାରତ ଦୁଇ ଖଣ୍ଡ ହେଇଥିଲା ଭାରତ ଏବଂ ପାକିସ୍ତାନ, ବର୍ତ୍ତମାନ ଏ ଯଦି ଏ ବିଲ୍ଟାକୁ ଉଚ୍ଛେଦ କରାନଯାଏ, ଆମର ଯେଉଁ ଭାଇଚାରା ରହିଛି, ଆମେ ଯେଉଁ ଭାରତରେ ସ୍ପେଶାଲି ଭଦ୍ରକରେ ଯେଉଁ ଭାଇଚାରା ରହିଛି, ଭଦ୍ରକ ଭାଇଚାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କାରଣ ଭଦ୍ରକରେ ଆମେ ଯେଉଁ ବୁଢ଼ା ଗଣେଶ ଶୋଭାଯାତ୍ରାରେ ହିନ୍ଦୁ ମୁସଲମାନମାନେ ଯାଆନ୍ତି, ଏବଂ ଆମର ଇଦ୍ ମିଲନ ପର୍ବରେ ହିନ୍ଦୁମାନେ ଆସନ୍ତି, ଆମେ ପରସ୍ପରକୁ ମାଲ୍ୟାର୍ପଣ କରୁ, କାନ୍ଧରେ ହାତ ପାଇଁ ଚଳୁ, ଆଉ ସେ ରହିବ ନାହିଁ। ଇଏ ଯେଉଁ ବିଷ ବୋଳିଛନ୍ତି, ଇଏ ବିଷ କଟିବା ଉଚିତ, ଇଏ ବିଲ୍ ଉଚ୍ଛେଦ ହେବା ଦରକାର, ତାଙ୍କୁ ଗୋଟେ ଶକ୍ତ ଧକ୍କା ଲଗାଇବା ଦରକାର ଯେ ସମ୍ବିଧାନ ସମୟରେ ଖେଳ କରିପାରିବନି। ତମେ ଇଲେକ୍ସନରେ କ'ଣ କରୁଛ କର।